ନମସ୍କାର। କୃଷି କ୍ଷେତ୍ରରେ ଯାନ୍ତ୍ରିକରଣ ଯେପରି ଲୋକପ୍ରିୟ ଏବଂ ଲୋକାଭିମୁଖୀ ହୋଇଛି, ଜଳ କୃଷି କ୍ଷେତ୍ରରେ ସେପରି ହୋଇପାରି ନାହିଁ। ତେଣୁ ଜଳ କୃଷି ଯଥା ମତ୍ସ୍ୟ ଚାଷ, ଚିଙ୍ଗୁଡ଼ି ଚାଷରେ ଏହି ଯାନ୍ତ୍ରିକରଣକୁ ଲୋକାଭିମୁଖୀ ଏବଂ ଜନପ୍ରିୟ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ତେଣୁକରି ଯେଉଁ ଚାଷୀ ମାଛ ବା ଚିଙ୍ଗୁଡ଼ି ଚାଷ ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ବା ଉପକରଣ, ଯେପରି ଏରିଏଟର, ବ୍ଲୋୟର, ମାଛ ଧରା ଜାଲ, ବାୟୋସିକ୍ୟୁରିଟି ନେଟ୍ ଯଦି ବ୍ୟବହାର କରନ୍ତି, ତେବେ ସରକାର ସେମାନଙ୍କୁ ସରକାରୀ ରିହାତି ଦେଇଥାନ୍ତି। ଯେଉଁ ଚାଷୀ ମାଛ ଓ ଚିଙ୍ଗୁଡ଼ି ଚାଷ ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଏବଂ ଉପକରଣ ବ୍ୟବହାର କରି ସରକାରୀ ରିହାତି ପାଇପାରିବେ, ସେଥିପାଇଁ ସରକାର ଏକ ଯୋଜନା ପ୍ରଣୟନ କରିଛନ୍ତି, ଯାହାର ନାମ ଜଳ କୃଷିରେ ଯନ୍ତ୍ରପାତି ଓ ସରଞ୍ଜାମ ଗୁଡ଼ିକର ଜନପ୍ରିୟକରଣ କାର୍ଯ୍ୟକ୍ରମ ବା Popularization of Fisheries Machinery and Equipments। ଏହି ଯୋଜନାର ସବିଶେଷ ଗାଇଡଲାଇନ ଜାଣିବା ପାଇଁ ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣ ପଢ଼ନ୍ତୁ। ଯୋଜନାଟି ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏହି ଯୋଜନାର ଲକ୍ଷ୍ୟ ହେଲା ମାଛ ଚାଷରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରି ମାଛ ଓ ଚିଙ୍ଗୁଡ଼ିର ଉତ୍ପାଦନ ବୃଦ୍ଧି କରିବା, ଚାଷୀକୁ ଲାଭାନ୍ୱିତ କରିବା ଏବଂ ଏହି ଯନ୍ତ୍ରପାତି ବ୍ୟବହାର ଫଳରେ ଉନ୍ନତ ପରିଚାଳନା ଯୋଗୁଁ ମାଛ ଓ ଚିଙ୍ଗୁଡ଼ି ପୋଖରୀରେ ରୋଗ, ପୋକ ଏବଂ ଅନ୍ୟାନ୍ୟ ସମସ୍ୟା ବହୁତ କମ୍ ଦେଖା ଦେଇଥାଏ। ଏହି ଯୋଜନାରେ ଜଳ କୃଷି ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରପାତି ଓ ସରଞ୍ଜାମର ମୂଲ୍ୟ ରିହାତି ବିଷୟରେ ଆମେ ଟିକେ ଜାଣିବା। ପୋଖରୀରେ ଦ୍ରବୀଭୂତ ଅମ୍ଳଜାନ ବ୍ୟବହାର କରିବା ପାଇଁ ଆମେ ବାୟୁ ଚାଳନା ଯନ୍ତ୍ର ବା ଏରିଏଟର ବ୍ୟବହାର କରିପାରିବା। ଜଣେ ବ୍ୟକ୍ତି 1 ଏଚପି ର ସର୍ବାଧିକ ଚାରି ଗୋଟି ଏରିଏଟର ନେଇପାରିବେ। ପ୍ରତି ଏରିଏଟରର ମୂଲ୍ୟ 25,000 ଟଙ୍କା ରଖାଯାଇଛି ଏବଂ 25,000 ଟଙ୍କା ଉପରେ 40% ବା 10,000 ଟଙ୍କା ସରକାରୀ ରିହାତି ଅଛି। ସେହିପରି ଜଣେ ଚାଷୀ 2 ଏଚପି ର ଛଅ ଗୋଟି ଏରିଏଟର ନେଇପାରିବେ। ପ୍ରତି 2 ଏଚପି ଏରିଏଟରର ଦାମ 40,000 ଟଙ୍କା ଅଛି। ଏହା ଉପରେ 40% ବା 16,000 ଟଙ୍କାର ସରକାରୀ ରିହାତି ଅଛି। ସେହିପରି ମାଛ ଓ ଚିଙ୍ଗୁଡ଼ି ପୋଖରୀ ବା ବାୟୋଫ୍ଲକରେ ବ୍ୟବହାର କରିବା ପାଇଁ ଜଣେ ଚାଷୀ ବାୟୁ ସଞ୍ଚାଳକ ଯନ୍ତ୍ର ବା ଏୟାର ବ୍ଲୋଅର ନେଇପାରିବେ। ସେହିପରି ଜଣେ ବ୍ୟକ୍ତି ଗୋଟିଏ 5 ଏଚପି ଏୟାର ବ୍ଲୋୟର ନେଇପାରିବେ, ଯାହାର ଦାମ 70,000 ଟଙ୍କା ଅଛି ଏବଂ ଏହା ଉପରେ ସର୍ବାଧିକ 40% ବା 28,000 ଟଙ୍କା ଛାଡ଼ ଅଛି। ସେହିପରି ଜଣେ ବ୍ୟକ୍ତି ସର୍ବାଧିକ ଗୋଟିଏ 10 ଏଚପି ର ଏୟାର ବ୍ଲୋଅର ନେଇପାରିବେ, ଯାହାର ଦାମ 1,20,000 ଟଙ୍କା ଅଛି ଏବଂ ଏହା ଉପରେ 40% ବା ସର୍ବାଧିକ 48,000 ଟଙ୍କାର ସବସିଡି ଅଛି। ସେହିପରି ଜଣେ ବ୍ୟକ୍ତି ଗୋଟିଏ 300 ଫୁଟର ମାଛ ଧରା ଜାଲ ନେଇପାରିବେ, ଯେଉଁ ଜାଲର ଦାମ 50,000 ଟଙ୍କା ଥିଲାବେଳେ ଏହା ଉପରେ 40% ବା ସର୍ବାଧିକ 20,000 ଟଙ୍କା ସରକାରୀ ରିହାତି ଅଛି। ଏହି ଜାଲ ସହିତ ଜାଲର ହେଡର, ଫୁଟର, ସିଙ୍କର, ଫ୍ଲୋଟର ସବୁ ମିଶି ରହିବା ଉଚିତ। ସେହିପରି ଜଣେ ଚାଷୀ ବାୟୋ ସିକ୍ୟୁରିଟି ନେଟ୍ ବା ଜୈବ ସୁରକ୍ଷା ଜାଲ ଗୋଟିଏ ନେଇପାରିବେ, ଯାହାର ଦାମ 20,000 ଟଙ୍କା ଅଛି ଏବଂ ଏହା ଉପରେ 40% ବା ସର୍ବାଧିକ 8,000 ଟଙ୍କା ଛାଡ଼ ଅଛି। ମତ୍ସ୍ୟ ଚାଷୀ ଏହି ବାୟୋ ସିକ୍ୟୁରିଟି ନେଟ୍କୁ ତାଙ୍କ ପୋଖରୀ ଚାରିକଡ଼ ଏବଂ ଉପରେ ଘୋଡ଼େଇଥାନ୍ତି, ଯାହା ଫଳରେ ମାଛ, ଚିଙ୍ଗୁଡ଼ି ଏବଂ ଜାଆଁଳକୁ ବାହ୍ୟ ଶତ୍ରୁ ଯେପରି ସାପ, ବେଙ୍ଗ, କଙ୍କଡ଼ା, ଜଳ ପକ୍ଷୀ ଦାଉରୁ ରକ୍ଷା କରାଯାଇପାରିବ। ଯଦି ଆପଣ ମତ୍ସ୍ୟ ସମ୍ପର୍କିତ ଅନ୍ୟ ସରକାରୀ ଯୋଜନା ଏବଂ ରିହାତି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ I କାର୍ଡରେ ଦିଆଯାଇଥିବା ପ୍ଲେ ଲିଷ୍ଟକୁ କ୍ଲିକ୍ କରି ଆପଣ ଦେଖିପାରିବେ। ଆବେଦନକାରୀ ଆବେଦନ କରିବା ପାଇଁ ତାଙ୍କର କଣ ଯୋଗ୍ୟତା ରହିବା ଦରକାର? ତେବେ ଆବେଦନକାରୀ କୌଣସି ଚାଷୀ ବା ପଞ୍ଜୀକୃତ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହୋଇଥିବେ, ଯିଏ ମାଛ ଓ ଚିଙ୍ଗୁଡ଼ି ଚାଷ ସହିତ ଜଡ଼ିତ ଥିବେ। ଆବେଦନକାରୀ ଓଡ଼ିଶାର ଅଧିବାସୀ ହୋଇଥିବେ, ଓଡ଼ିଶାର ଯେକୌଣସି ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିବ ଏବଂ କୌଣସି ଯୋଗ୍ୟ ହିତାଧିକାରୀ ଯୋଜନାରେ ଥିବା ଯେକୌଣସି ଗୋଟିଏ ଯନ୍ତ୍ରପାତି ଓ ସରଞ୍ଜାମ ପାଇଁ 5 ବର୍ଷରେ ଥରେ ମାତ୍ର ସରକାରୀ ରିହାତି ନେଇପାରିବେ। ଏହି ଯୋଜନାରେ ଜଣେ ଚାଷୀ ଆବେଦନ କରିବାକୁ ହେଲେ ତାଙ୍କ ପାଖରେ ଆଧାର ପରିଚୟ ପତ୍ର, ବ୍ୟାଙ୍କ ପାସବହି, ଜମି ପଟ୍ଟା ବା ଲିଜ୍ ଚୁକ୍ତିନାମା, ପାସପୋର୍ଟ ଫଟୋ ଏବଂ ଆଧାର ଜଡ଼ିତ ମୋବାଇଲ ନମ୍ବର ନିହାତି ରହିବା ଦରକାର। ତେବେ ଏହି ଯୋଜନାଟି ପାଇଁ କିପରି ଆବେଦନ କରିବେ ଏବଂ ଆବେଦନର ପ୍ରକ୍ରିୟାକରଣ କଣ? ତେବେ ଆବେଦନକାରୀ ପ୍ରଥମେ କୃଷକ ଓଡ଼ିଶାକୁ ଯାଇ ଗୋ ସୁଗମ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରାଇବେ, ଯେଉଁଥିପାଇଁ ନିଜର ଆଧାର କାର୍ଡ ଲିଙ୍କ ମୋବାଇଲ ନମ୍ବର ନିହାତି ଦରକାର ହୋଇଥାଏ। ଆବେଦନକାରୀ ପଞ୍ଜୀକୃତ କଲା ପରେ ଗୋ ସୁଗମ ପୋର୍ଟାଲରେ ତାଙ୍କର ଆବେଦନ ପତ୍ରଟିକୁ ପୂରଣ କରି ଉପରେ କୁହାଯାଇଥିବା ସମସ୍ତ କାଗଜପତ୍ର ଗୁଡ଼ିକ ଅପଲୋଡ କରିବେ ଓ ଏହାକୁ ନିଜ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀଙ୍କ ପାଖକୁ ଗୋ ସୁଗମ ମାଧ୍ୟମରେ ପ୍ରେରଣ କରିବେ। ସହକାରୀ ମତ୍ସ୍ୟ ଅଧିକାରୀ ଆବେଦନ ପତ୍ରଟିକୁ ଗୋ ସୁଗମ ମାଧ୍ୟମରେ ପାଇଲା ପରେ ସେ ଜାଗାଟିକୁ ସର୍ବେକ୍ଷଣ କରିବେ ଏବଂ 5 ଗୋଟି ଜିପିଏସ୍ ଫଟୋ ନେବେ ଏବଂ ଏହି 5 ଗୋଟି ଫଟୋ ଏବଂ ସର୍ବେକ୍ଷଣ ସହ ବୈଷୟିକ ସହାୟତା ବିବରଣୀ ବା survey and technical feasibility report ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ପ୍ରେରଣ କରିବେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଏହି କାଗଜପତ୍ର ଗୁଡ଼ିକ ଯାଞ୍ଚ କରି ଆବେଦନକାରୀ ଯଦି ଯୋଗ୍ୟ ବିବେଚିତ ହୋଇଥାନ୍ତି, ତେବେ ତାହାଙ୍କୁ ଗୋ ଆହେଡ୍ ଲେଟର ବା କାର୍ଯ୍ୟାଦେଶ ପ୍ରଦାନ କରିବେ। ଗୋ ସୁଗମ ପୋର୍ଟାଲରେ ଆବେଦନ କରିବା ପାଇଁ ଆପଣ ଡେସ୍କ୍ରିପସନ ବକ୍ସରେ ଲିଙ୍କ ପାଇପାରିବେ। ତେବେ ଏହି ଯୋଜନାଟି କିପରି କାର୍ଯ୍ୟାନ୍ୱିତ ହୋଇଥାଏ ଏବଂ କିପରି ସରକାରୀ ରିହାତି ପାଇଥାନ୍ତି? ଆବେଦନକାରୀ ଗୋ ଆହେଡ୍ ଲେଟର ବା କାର୍ଯ୍ୟାଦେଶ ପାଇଲା ପରେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଯୋଗାଣକାରୀ ବା ବିକ୍ରେତାଙ୍କ ଠାରୁ ଗୋ ଆହେଡ୍ ଲେଟରରେ ଦର୍ଶାଯାଇଥିବା ଯନ୍ତ୍ରପାତି ଓ ସରଞ୍ଜାମକୁ କିଣି ଜିଏସଟି ଭାଉଚର ଆଣିବେ ଏବଂ ଏହା ବିଷୟରେ ବ୍ଲକରେ ଥିବା ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଜଣାଇବେ। ସହକାରୀ ମତ୍ସ୍ୟ ଅଧିକାରୀ ଏହାକୁ ଯାଞ୍ଚ କରି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଏ ସମସ୍ତ ଭାଉଚର, ଜିପିଏସ୍ ଫଟୋ ଏବଂ ୟୁଟିଲାଇଜେସନ ସାର୍ଟିଫିକେଟ ବା ବିନିଯୋଗ ପତ୍ର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ପ୍ରେରଣ କରିବେ ଏବଂ ଏହାପରେ ଜିଲ୍ଲା ମତ୍ସ୍ୟ ଅଧିକାରୀ, ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ବରିଷ୍ଠ ବା କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ବା ଜେଡ୍ କେ ଏସ୍ଏଫ୍ଟିଙ୍କୁ ନେଇ ଜିଲ୍ଲା ସ୍ତରୀୟ ଯାଞ୍ଚ କମିଟି ଏହି ଯନ୍ତ୍ରପାତି ସରଞ୍ଜାମକୁ ଯାଞ୍ଚ କରିବେ ଏବଂ ଯଦି ଠିକ୍ ଥାଏ, ସରକାରୀ ରିହାତି ଦେବା ପାଇଁ ଅନୁମୋଦନ କରିବେ। ଅନୁମୋଦନ ପତ୍ର ଏବଂ ସମସ୍ତ ଦରକାର କାଗଜପତ୍ର ପାଇଲା ପରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକଳ୍ପ ମୂଲ୍ୟର 40% ବା ଅନୁମୋଦିତ ସରକାରୀ ରିହାତି ହିତାଧିକାରୀଙ୍କ ପାସବୁକରେ ଡିବିଟି ମୋଡରେ ଜମା କରିବେ। ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।